ରାତି ପାଇଲେ ରଜ କଣ ତା ଦାଦା ତାକୁ କଣ ହିସାବ ଦେଲା ସେ ଆହୁରି 80 ଟଙ୍କା ଦବ ଆହୁରି ଦବ ଓଲଟା 80 ଟଙ୍କା କାମ କଣ କରୁ ତୁ ଧୀରେ ଧୀରେ ନିଅନ୍ତୁ ଟିକେ ଭାବିବା ତ ନାହିଁ 50 ଟଙ୍କାରେ କାମ କରୁଛି ମୋର ଅଳ୍ପ ଅଳ୍ପ ମୋର ନେବିନି ମୋର ଥାଉ ଯେତେବେଳେ 5-10 ଖର୍ଚ୍ଚ ଗୋଟେ ତ ଉଠି ଯାଉଛି ଚା ତ ପିଉଛୁ କାମ ତ କରୁଛୁ ଘରୁ ଖାଇକି ଆଉ ରାଇଲା ମୋଟା ମୋଟା ହଁ ଦୋକାନରେ ଏଇଟା ମାଡ଼ୁଆଖିଆ ମହାଦେବ ସେଟା ଖେଳ ବୋକା ଛୁଆଟା ପଇସା ନବ ବୋଲି ଆଇଛି ରଜ କରିବ ତା ମୁଣ୍ଡ ପୁରା ଟେନସନ୍ ହେଇଗଲାଣି ରାତି ପାଇଲେ ରଜ ଭାଇ ଆସୁ ଭାଇ ଆସୁ ଭାଇ ପନ୍ଦରଶହ ଟଙ୍କା ହବନି 1500 ଟଙ୍କା ହବନି ସତ କଥା 1500 ଟଙ୍କା ହବନି 1500 ଟଙ୍କା 1000 ଟଙ୍କା ଭିତରେ ହବନି 1500 ଟଙ୍କା ହବନି 1500 ଟଙ୍କାରେ କ'ଣ କରିବ ତମେ ଗୋଟେ ମାଲିକ ଯେଉଁ ମିସ୍ତ୍ରୀ 1500 ଟଙ୍କା ଦେଇଛ